ବିଜେପିର ଏବେ ଓଡ଼ିଶା ଆଗମନ ହେଉଛି। ଆପଣ ଜାଣନ୍ତୁ ଯେ ଗଞ୍ଜାମକୁ ଅନେକ ସାରା ଏପିଏଡ୍ ନେତା ଆସିଲେଣି। ଆପଣ ପ୍ରଥମେ ଦେଖନ୍ତୁ ରାଜନାଥ ସିଂ ଆସିଥିଲେ, ଜେପି ନଡ୍ଡା ଆସିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ପୁଣି ଥରେ ଆଜି ଅମିତ ଶାହ ଆସୁଛନ୍ତି। ରାଜନୀତିର ଚାଣକ୍ୟ ଯିଏ ରହିଛନ୍ତି ଅମିତ ଶାହ। ପରବର୍ତ୍ତୀ ସମୟରେ 17 ତାରିଖରେ ଜେପି ନଡ୍ଡାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି, କାହିଁକିନା ବିଜେପି ଫୋକସ୍ ଯେହେତୁ ଓଡ଼ିଶା ଅଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଅଛି, ତେଣୁ ଏଠାକୁ ବହୁତ ହେଭିୱେଟ୍ ନେତା ଆସୁଛନ୍ତି। କାହିଁକିନା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି 20 ତାରିଖରେ ସୋରଡ଼ାରେ ଆସିକା ସଂସଦୀୟ କ୍ଷେତ୍ର ବିଶେଷ କରି ନିର୍ବାଚନ ହେବ। ତେଣୁ ଆସିକା ସଂସଦୀୟ କ୍ଷେତ୍ର ନିର୍ବାଚନ ଯଦି ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକିନା ଏଠାରୁ ହଜାର ହଜାର ସଂଖ୍ୟକ ଦାଦନ ଅଛନ୍ତି, କିନ୍ତୁ ଏ ଫୋକସ୍ ଅଛି ଆଜି ଅମିତ ଶାହା କ'ଣ କହିବେ। ଇଏ ପରେ ଦୁଶନ୍ତୁ ଆମେ ହେଲିପ୍ୟାଡ୍ ନିକଟରେ ଅଛୁ, କେଶରୀପାଟଣା ନିକଟସ୍ଥ ହେଲିପ୍ୟାଡ୍ରେ ଅଛୁ। ଏଠି ଆଉ କିଛି ସମୟ ପରେ ଅମିତ ଶାହା ମଧ୍ୟ ପହଞ୍ଚିବେ। ଇଏ ଦେଖିପାରୁଛନ୍ତି ଦୃଶ୍ୟ, କେଉଁଭଳି ଭାବେ କାର୍କେଟ୍ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଆଉ କିଛି ସମୟ ପରେ ଅମିତ ଶାହା ପହଞ୍ଚିବେ, ଯେଉଁଭଳି କାର୍ଯ୍ୟକ୍ରମ ରହିଥିଲା 15:30ରେ ଏଠି ହେଲିପ୍ୟାଡ୍ ନିକଟରେ, ଯେଉଁ କେଶରୀପାଟଣା ନିକଟ ହେଲିପ୍ୟାଡ୍ରେ ପହଞ୍ଚିବେ ଅମିତ ଶାହା। ପରବର୍ତ୍ତୀ ସମୟରେ ଏଠାରୁ ଯେଉଁ 200 ମିଟର ଦୂରରେ କାର୍ଯ୍ୟକ୍ରମ କରାଯାଇଛି, 200 ମିଟର ଦୂରକୁ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେବେ, ଉଦ୍ବୋଧନ ଦେବେ। ଆପଣ ଦେଖୁଛନ୍ତି ଖରା ଯେଉଁ ପ୍ରକାର ହେଉଛି, ପାଖାପାଖି 38 ଡିଗ୍ରୀ ସେଲସିୟସ୍ ଖରା ଏଠି ବର୍ତ୍ତମାନ ସମୟରେ ଅଛି, କିନ୍ତୁ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି ଯେ ଅମିତ ଶାହା ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।